ଆଜି ପଦ୍ମଫୁଲ ଉପରେ ମୁଁ ଭିଡ଼ିଓଟି କରିଛି। ଆପଣ ଯଦି ଟିକେ ପେସେଣ୍ଟଲି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇପାରିବେ ପଦ୍ମଫୁଲ ଉପରେ, ଯେହେତୁ ମୁଁ ନିଜେ ବଗିଚାରେ ପଦ୍ମଫୁଲ ଫୁଟାଉଛି। ପ୍ରଥମ କଥା ହେଲା, ପଦ୍ମ ଯେତେବେଳେ ମୁଁ ଗଛଟି ଲଗେଇଲି, ମୁଁ ଗୋଟେ ମଞ୍ଜିରୁ ଆକ୍ଚୁଆଲି ଗଛ କରିଛି। ଏମିତି ମୁଁ ତ ଭିଡ଼ିଓ ସେଟାର କରିନି। ଏମିତି ବହୁତ ଭିଡ଼ିଓ ଆପଣ ପାଇଯିବେ, ମଞ୍ଜିରୁ କେମିତି ଆପଣ ଗଛ କରିବେ। ଗଛଟି ହେଲା ପରେ ମୁଁ ଗୋଟେ ମାଟି କୁଣ୍ଡ ଆଣିଲି। ଆପଣ ପ୍ଲାଷ୍ଟିକ୍ କୁଣ୍ଡରେ ବି ଲଗେଇ ପାରିବେ। ମୋ ମାଟି କୁଣ୍ଡ, ଯେଉଁଥିରେ ଗାଈ ଖାଆନ୍ତି, ସେମିତି ବଡ଼ ମାଟି କୁଣ୍ଡଟେ ଆଣିକି ତାର ନିୟମ ହେଲା, କୁଣ୍ଡର ଅଧା ହେଉଛି ମାଟି ଦେବେ, ଅଧା ପାଣି ଦେବେ। ଆଉ ସେ ମାଟିରେ ଆପଣ, ମୁଁ କ'ଣ କରିଥିଲି, ପାଖ ପୋଖରୀରୁ କିଛି ପଙ୍କ ଆଣିକି ମିଶାଇଥିଲି। ତାପରେ ଫୁଲ୍ ପାଣି କରିକି ଗଛଟି ଲଗେଇଥିଲି। ଇନକେସ୍ ଆପଣଙ୍କ ପାଖରେ ପଙ୍କ ପାଇବେନି, ତାହେଲେ କ'ଣ କରିବେ? ସେ ମାଟିରେ ଆପଣ ଗୋବର ଖତ ମିଶାଇକି ପାଣି ଦେଇଦେବେ। ପାଣି ଦେଇକି 15 ଦିନ ଖଣ୍ଡେ ଛାଡ଼ିଦେବେ। 15 ଦିନ ଛାଡ଼ିଲେ ସେଇଟା ପଙ୍କ ଭଳିଆ ଦଲଦଲ ହେଇଯିବ। ତାପରେ ତାକୁ କୁଣ୍ଡରେ ଦେଇକି ଉପରେ ପାଣି ଦେବେ। ପାଣି ଫୁଲ୍ କରିକି ଗଛଟି ଲଗେଇବେ। ଆଉ କୁଣ୍ଡଟି ଯେଉଁଠି ଖରା ପ୍ରଚୁର ପଡ଼ୁଥିବ, ମାନେ 8-10 ଘଣ୍ଟା ମିନିମମ୍ ଖରା ପଡ଼ୁଥିବ, ସେଇ ଜାଗାରେ ହିଁ କୁଣ୍ଡଟି ରଖିବେ। କାହିଁକିନା ପଦ୍ମଫୁଲ ଖରା ହେଲେ ହିଁ ପଦ୍ମଫୁଲଟି ଫୁଟିବ, ନହେଲେ ଫୁଲ ଫୁଟିବନି। ତାପରେ ଆପଣ କ'ଣ କରିବେ? ଏମିତି ଗଛ ତ ଫେବୃଆରୀ ମାସର ଆରମ୍ଭ ହେଇକି ଜୁଲାଇ ମାସ ପର୍ଯ୍ୟନ୍ତ ହିଁ ପଦ୍ମଫୁଲ ଫୁଟେ। ଆଉ ଶୀତ ଦିନେ ଏଇଟା ଡରମାନ୍ସି, ସୁପ୍ତ ଅବସ୍ଥାକୁ ପଳାଏ। ସେତେବେଳେ କେବଳ ପତ୍ର ଥିବ, ବେଳେବେଳେ ପତ୍ର ଶୁଖି ଯାଇଥାଏ। ପୁଣି ଯେମିତି ଜାନୁଆରୀ ମାସ ହେଇଯିବ, ଜାନୁଆରୀ ଫେବୃଆରୀ, ପତ୍ର ଏତେ ସୁନ୍ଦର କଅଁଳିକି ଗଛ ଫୁଲ ଫୁଟେ। ଆପଣ ମଝିରେ ମଝିରେ, ତା'ର ନିୟମ ହେଲା, ସବୁବେଳେ କୁଣ୍ଡଟିକୁ ସଫା କରିବେ। ଅନାବନା ଗଛ, ଘାସ, ଶୁଖିଲା ପତ୍ର ରେଗୁଲାର ଇଣ୍ଟରଭାଲରେ ଆପଣ ତାକୁ ଗଛ ଗୁଡ଼ିକ ଉପାଡ଼ିବେ, ସେ ପତ୍ର ଗୁଡ଼ିକ କାଟିଦେବେ, ଶୁଖିଲା ପତ୍ର ଗୁଡ଼ିକ। କାହିଁକି ନା ସବୁତକ ସାର, ନ୍ୟୁଟ୍ରିଏଣ୍ଟସ୍ କ'ଣ କରିବ? ସେ ଅନାବନା ଘାସ ନେଇଯିବ। ଆଉ ପଦ୍ମ ଗଛ ତ କିଛି ପାଇବନି, ଆଉ ଫୁଲ ଫୁଟିବ କ'ଣ? ଆପଣ ତାପରେ ଯେତେବେଳେ ସଫା କରିସାରିବେ କୁଣ୍ଡଟି, ଆପଣ ମଝିରେ ମଝିରେ, ମୁଁ କ'ଣ କରେ, ମଝିରେ ମଝିରେ ମୁଠେ ମୁଠେ ଖତ ଦେଇଦିଏ। ଖତ ଦେଇଦେଲେ, ଏଇ କୁଣ୍ଡରେ ଆକ୍ଚୁଆଲି କ'ଣ ହେଇଛି ନା, ମୋର ଟିକେ ମାଟି ବେଶୀ ହେଇଗଲା ବୋଲି ବେଶୀ ପାଣି ଧରୁନି। କିନ୍ତୁ ଆପଣ ପ୍ରତ୍ୟେକ ଦିନ ପାଣି ଦେବେ। ଖରାଦିନେ ତ ଓଭରଫ୍ଲୋ କଲା ପର୍ଯ୍ୟନ୍ତ ପାଣି ଦେବେ। ବର୍ଷା ଦିନେ ଅତି ବର୍ଷା ହେଲେ ପଛେ ଦେବେନି, କିନ୍ତୁ ପାଣି ପ୍ରତ୍ୟେକ ଦିନ ଦେବେ। ଏମିତି ହେଲେ ନିଶ୍ଚୟ ଆପଣଙ୍କର ଦେଖିବେ, ଗୋଟେ ଦୁଇଟା, ଗୋଟେ ଦୁଇଟା ମୋର ପ୍ରତ୍ୟେକ ଦିନ ଫୁଲ ଫୁଟୁଛି ଆଉ ଏତେ ସୁନ୍ଦର ଦେଖାଯାଉଛି। କେତେ ଦେଖନ୍ତୁ, ଈଶ୍ୱରଙ୍କ ସୃଷ୍ଟିରେ କେତେ ସୁନ୍ଦର ଫୁଲଟିଏ ଭଗବାନ ସୃଷ୍ଟି କରିଛନ୍ତି। ଲକ୍ଷ୍ମୀଙ୍କର ପ୍ରିୟ, ବିଷ୍ଣୁଙ୍କର ପ୍ରିୟ, ସବୁ ଦେବାଦେବୀଙ୍କର ପ୍ରିୟ। ଆଉ ଆମର ବି ନ୍ୟାସନାଲ୍ ଫ୍ଲାୱାର ହେଲା ପଦ୍ମ। ଏଇ ଦେଖନ୍ତୁ, ମୁଁ ଖତ ଟିକେ ଦେଉଛି। କେତେ ସୁନ୍ଦର ଆପଣ ଦେଖନ୍ତୁ, ଏମିତି ଭଅଁର ବି ଫୁଲଟିଏ ଫୁଟିଲେ କେତେ ଭଅଁର ଖେଳିବେ, ଏତେ ବଢ଼ିଆ ଲାଗିବ ଦେଖିବାକୁ, ଆପଣ କୁହନ୍ତୁନି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କହିଲେ। ଆଉ ପ୍ରତ୍ୟେକ ଦିନ ପ୍ରାୟ ଦୁଇଟା ଦୁଇଟା ଫୁଲ ମୋର ଫୁଟୁଛି। ଏମିତି ଆପଣ ଯଦି ଏଇ ଟିପ୍ସ ଗୁଡ଼ିକ ନେଇକି ଲଗେଇବେ, ନିଶ୍ଚୟ ଆପଣଙ୍କର ପଦ୍ମଟି ଫୁଟିବ ଗଛରେ। ଆଉ ଫୁଟିଲେ ଆପଣ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ଫୁଟିଲା କି ନାହିଁ। ଏଇ ଦେଖନ୍ତୁ, ଭଅଁର ମାନେ ଖେଳୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ଦେଖନ୍ତୁ, କଢ଼ ବି ହେଇଛି। ଆଉ ଏଇ ଶୁଖିଲା ପତ୍ର ଗୁଡ଼ିକ କିନ୍ତୁ ଆପଣ ସବୁବେଳେ କାଟି ଦେଉଥିବେ। ରହିଲି, ନମସ୍କାର।